ପିଲାମାନେ ଆଜି ଆମେ ହ୍ରସ୍ୱଇକାର ଯୋଗ ବିଷୟରେ ପଢ଼ିବା। କ'ଣ କ ଯୋଗ ହ୍ରସ୍ୱଇ ହ୍ରସ୍ୱଇ କି, ଠିକ୍ ସେହିପରି ଖ ଯୋଗ ହ୍ରସ୍ୱଇ କି, ଏହିପରି ଗ ହ୍ରସ୍ୱଇ ଗି, ଘ ହ୍ରସ୍ୱଇ ଘି, ଚ ହ୍ରସ୍ୱଇ ଚି, ଏହି ହିସାବରେ ପଢ଼ିପାରିବ। ତାପରେ ଆମେ ପଢ଼ିବା ଦୁଇଟି ଅକ୍ଷର ବିଶିଷ୍ଟ ଶବ୍ଦ। ଚକି, କ'ଣ ଚକି, ଆଖି, ଗିରି, ଘିଅ, ମାଛି, ଜିଆ, ମଝି, ମାଟି, ଠିକା, ଢିରା, ମଣି, ଜାତି, ତିଥି, ଶନି, ପିତା, ଫିତା, ବିଷ, ଭିର, ହରି, ଲିପି, ନିଶି, ଋଷି, ସିଝା, ଅଇ। ଠିକ୍ ସେହିପରି ତିନୋଟି ଅକ୍ଷର ବିଶିଷ୍ଟ ଶବ୍ଦ। ଶିଶିର, ଶିଶିର। ତାପରେ ଅଶନି, ଅଶନି। ହରିଣ, କ'ଣ ହରିଣ। ତାପରେ ବିଚାର, ବିଚାର। ଠିକ୍ ସେହିପରି ମିଲନ, କ'ଣ ମିଲନ। ବଡ଼ିମା, ବଡ଼ିମା। ଦିବସ, କ'ଣ ଦିବସ। ବାଲିକା, ବାଲିକା। ଅତିଥି, ମହିଷ, ବିଷମ, ବଧିର, ଅତିଶୟ, ପରିଚୟ, ଅଭିଳାଷ, ଇତିହାସ। ତାପରେ ଆମେ ହରିଣ ନଦିଏ ଧରା, ଲମ୍ବା ଅକ୍ଷର ବିଶିଷ୍ଟ ଶବ୍ଦ। ଦୌଡ଼ନା ବଡ଼ ଖରା। ଛବି ବହି କିଣି ଆଣ, ଛବି ବହି କିଣି ଆଣ। ଭଲ ପାଣି କର ପାନ, ଭଲ ପାଣି କର ପାନ। ଅରଣା ମହିଷୀ ରହିଛି ଅନାଇ, ମହିଷର ପାଖ ନ ଯାଅ ଦନାଇ। ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଠ ନ କର ଆଉ। ବହୁତ ବଢ଼ିଆ, ଧନ୍ୟବାଦ।